ଅନୁଦାନରେ ଆହୁତି ଦେବୁ। ଆମର ଆଉ କିଛି ବ୍ୟବସ୍ଥା ନାହିଁ। ଆମକୁ ତାକି ଏବେ ଶୁଣୁନାହାନ୍ତି। ଆମେ କ'ଣ କରିବୁ ଆଉ? ହେ ଓଡ଼ିଶାବାସୀ, ତୁମକୁ କିଛି ନାରୀମାନଙ୍କୁ କିଛି ଦୁଃଖ ଲାଗୁନି? ତୁମକୁ କିଛି କଷ୍ଟ ଲାଗୁନି? ଆମେ କେତେ ହନ୍ତସନ୍ତ ହଉଛୁ। এইଭଳି ଅବସ୍ଥାରେ ଆମେ ରହିଛୁ। କୁଡ଼ିଆ ଆମର ଥରକୁ ନାଇକି 2 ଥର ଭାଙ୍ଗିଲା। 3 ଥରରେ ପୁଣି ରାସ୍ତା କରିବି ବୋଲି ଏଇ ପ୍ଲାନ୍ ଚାଲିଛି। ହେଲେ ବି ଆମେ ଧୈର୍ଯ୍ୟ ଧରି ଏଠି ରହିଛୁ। କ'ଣ କରିବୁ ଆଉ? ହେ ଭଗବାନ, ଆମ କଷ୍ଟ କେହି ବି ଦେଖି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି। ଆମେ କ'ଣ କରିବୁ? ଆମ ପିଲା ଝିଅ କ'ଣ ଖାଇ ବଞ୍ଚିବେ? କ'ଣ କେମିତି ରହିବୁ? ଆମ ପିଲା ଝିଅ ପାଠ ପଢ଼ି ମୂର୍ଖ କାମ ଧାମ କିଛି ନାହିଁ। ବାହାର ଲୋକ ଆସି ଏଠି ଧାକ ମାରି କାମ କରିବେ ଆଉ ନିଯୁକ୍ତି ପାଇବେ। ଆମ ପିଲା ଛୁଆ କେହି ବି ନିଯୁକ୍ତି ପାଇବେ ନାହିଁ। ଆମ ଜମିବାଡ଼ି ହକ ଯିବ। ଆମ ଭିଟା ମାଟିକୁ ହରାଇ ଆମେ ସର୍ବହରା ହେଲୁ। କିନ୍ତୁ କୌଣସି ବ୍ୟବସ୍ଥା ଆମ ପାଇଁ ନାହିଁ। କିନ୍ତୁ ବାହାର ଲୋକ ପାଇଁ ସବୁ ସୁବିଧା ହବ, କିନ୍ତୁ ଆମ ପାଇଁ କିଛି ନାହିଁ। ହେ ଓଡ଼ିଶାବାସୀ, ଦେଖନ୍ତୁ ଆମ ଦୁଃଖ କାହାଣୀ। ଆମେ କି ଅବସ୍ଥାରେ ରହିଛୁ ବିଜୁଳି ଘଡ଼ଘଡ଼ିରେ।